ଗୋଟିଏ ଗାଁରେ ଦୁଇ ସାଙ୍ଗ ରହୁଥିଲେ। ଜଣଙ୍କ ନାଁ ଦିବାକର ଏବଂ ଅନ୍ୟ ଜଣଙ୍କ ନାଁ ପ୍ରଭାକର। ସେମାନଙ୍କ ପାଖରେ କିଛି କାମଧନ୍ଦା ନଥିଲା, ତେଣୁ ସବୁଦିନ ଗାଁରେ ବୁଲି ବସି ସମୟ କାଟୁଥିଲେ। ଦିନେ ସେମାନେ ଶୁଣିଲେ ଯେ ପାଖ ଗାଁର ଜମିଦାରଙ୍କର କାମ ପାଇଁ କିଛି ଲୋକ ଦରକାର। ତେଣୁ ସେମାନେ ଭାବିଲେ ଯେ ଗାଁରେ ବୁଲିବା ଅପେକ୍ଷା ବରଂ ଜମିଦାରଙ୍କୁ ଟିକେ ଦେଖା କରିଦେଇ ଆସିବା ଭଲ ହବ, କାଳେ କିଛି କାମଧନ୍ଦା ମିଳିଯିବ। ଏକଥା ଭାବି ସେ କାଳ ବିଳମ୍ବ ନ କରି ଜମିଦାରଙ୍କ ଘରକୁ ଗଲେ। ସେଠି ପହଞ୍ଚିବା ପରେ ଜମିଦାରଙ୍କୁ ଭେଟିଲେ। ଜମିଦାର କହିଲେ, ଆଉ 2 ଦିନ ଛାଡ଼ି ଆସ, ତମ କଥା ବୁଝିବା। ତେଣୁ ଦିବାକର ଓ ପ୍ରଭାକର ଦୁହେଁ ସେଠୁ ଫେରି ଆସିଲେ। ବାଟରେ ପ୍ରଭାକର ଦିବାକରକୁ କହିଲା, ଯଦି ଜମିଦାର ଆମକୁ କାମରେ ରଖିବାର ଥିଲା ତାହେଲେ ଆଜି କହିପାରିଥାନ୍ତା, ହେଲେ ଆଉ 2 ଦିନ ଛାଡ଼ି ଆସିବାକୁ କାହିଁକି କହିଲେ? ୟା ମାନେ ସେ ଆମକୁ କାମରେ ରଖିବାକୁ ଚାହୁଁନାହାନ୍ତି। ତାପରେ ଦୁହେଁ ଦୁହିଁଙ୍କ ଘରକୁ ଚାଲିଗଲେ। 2 ଦିନ ପରେ ସକାଳୁ ସକାଳୁ ଦିବାକର ପ୍ରଭାକରର ଘରେ ଯାଇ ପହଞ୍ଚିଲା। ଦେଖିଲା ବେଳକୁ ପ୍ରଭାକର ସେ ପର୍ଯ୍ୟନ୍ତ ଶୋଇଛି। ଦିବାକର କହିଲା, ଆଜି ପରା ଜମିଦାରଙ୍କ ଘରକୁ ଯିବାର ଅଛି, ତୁ ଯିବୁନି କି? ପ୍ରଭାକର କହିଲା, ହଁ ଯିବା, ହେଲେ ଏତେ ବ୍ୟସ୍ତ କାହିଁକି? ତୁ ଯଦି ବ୍ୟସ୍ତ ଅଛୁ ତେବେ ଆଗେ ଯା, ମୁଁ ଟିକେ ପଛରେ ଯାଇ ଜମିଦାର ଘରେ ପହଞ୍ଚୁଛି। ଏତକ କହି ସେ ପୁଣି ଶୋଇପଡ଼ିଲା। ଦିବାକର ଏକା ଜମିଦାରଙ୍କ ଘରେ ପହଞ୍ଚିଲା। ସେତେବେଳକୁ ଜମିଦାର ବି ଶୋଇଥାନ୍ତି। ଦିବାକର ଜମିଦାରଙ୍କର ଉଠିବାକୁ ଅପେକ୍ଷା କରି ରହିଲା। ତାପରେ ପ୍ରଭାକର ଯାଇ ସେଠି ପହଞ୍ଚିଲା। ଆଉ ଦିବାକରଠୁ ଜାଣିବାକୁ ପାଇଲା ଯେ ଜମିଦାର ଶୋଇଛନ୍ତି। ସେ ଦିବାକରକୁ କହିଲା, ତୁ ଏତେ ଶୀଘ୍ର ଆସି କଣଟା ଲାଭ ପାଇଲୁ? ତାପରେ ଜମିଦାରଙ୍କ ଜଣେ ଚାକର ଏ ଦୁହିଁଙ୍କୁ ଆସି କହିଲା, ମାଲିକ କହିଲେ ତମେ କାଲି ଆସ,